ନମସ୍କାର ଦର୍ଶକ ବନ୍ଧୁ, ବେଶ କିଛି ଦିନର ବ୍ୟବଧାନ ପରେ ଆପଣଙ୍କୁ ଜ୍ଞାନମଞ୍ଜରୀ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଜ୍ଞାନ ଦାସ। ପ୍ରଚଣ୍ଡ ରୌଦ୍ରତାପ ମଧ୍ୟରେ ନିର୍ବାଚନ ଋତୁ ଆସି ପହଞ୍ଚିଛି। ମତଦାନ କରିବା ଆପଣଙ୍କର ଶ୍ରେଷ୍ଠ ସାମ୍ବିଧାନିକ ଅଧିକାର। ଆପଣଙ୍କର ମୂଲ୍ୟବାନ ଭୋଟ ଦେଶର ଭାଗ୍ୟ ନିରୂପଣ କରିଥାଏ। ତେଣୁ ସମସ୍ତେ ଆମେ ଭୋଟ ଦେବାକୁ ଯିବା। ଆଗ ମତଦାନ, ପରେ ଜଳପାନ। ନିର୍ବାଚନ ଗଣତନ୍ତ୍ରର ସ୍ପନ୍ଦନ ହୋଇଥିବାରୁ ତଥା ଦେଶର ପ୍ରଗତି ପାଇଁ ଭୋଟ ଦାନ ଜରୁରୀ ହୋଇଥିବାରୁ ସମସ୍ତେ ନିର୍ଦ୍ଦିଷ୍ଟ ଦିନରେ ନିଜ ନିଜ ବୁଥରେ ଯାଇ ମତଦାନ କରିବା। ନିର୍ବାଚନ ସମୟରେ ଦଳୀୟ ନେତାଙ୍କ ପାଇଁ ନିଜ ଗାଁ, ନିଜ ଭାଇ ଭାଇର ସମ୍ପର୍କକୁ ଏଡ଼େଇ ଦିଅନ୍ତୁ ନାହିଁ। ନେତା ଆସିବେ ଯିବେ, ନିର୍ବାଚନ ଆସିବ ଯିବ, କିନ୍ତୁ ସମ୍ପର୍କ ତୁଟିଗଲେ ଯୋଡ଼ିବା କଷ୍ଟ ହେବ। କୌଣସି ପ୍ରଲୋଭନରେ ନ ପଡ଼ି ଉପଯୁକ୍ତ ନେତା ବାଛନ୍ତୁ, ଯିଏ ସାମୂହିକ କାର୍ଯ୍ୟକୁ ଆଗକୁ ବଢ଼ାଇ ନେଇପାରିବ। ନିର୍ବାଚନ ସମୟରେ ପରସ୍ପର ମଧ୍ୟରେ ହିଂସାତ୍ମକ କାର୍ଯ୍ୟକଳାପ ଠାରୁ ଦୂରେଇ ରୁହନ୍ତୁ। 5 ବର୍ଷରେ ଥରେ ଜନତା ସାଜେ ପ୍ରଭୁ, ନେତା ହାତ ଯୋଡ଼ି ଭୋଟ ଭିକ୍ଷା କରେ। ଜନତା ଏହି ସମୟରେ ସଚେତନ ନହେଲେ ନିଜ ପାଇଁ ନିଜେ ସର୍ବନାଶ ଟାଣି ଆଣିଥାଏ। ତେଣୁ ସଚେତନ ହୁଅନ୍ତୁ, 100% ମତଦାନ କରନ୍ତୁ। ଧନ୍ୟବାଦ।